ତାପରେ ଆଜି କରିଛ ବମ୍ବେରେ ଯାଇ ଗିନି ବାଡ଼ଉଛ ଲଜ୍ଜା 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 ଆଏ ଯିଏ ଶିଳ୍ପପତି ଆମର ଥୁଆ ଆଏ ନବୀନ ପଟ୍ଟନାୟକ ତୁମେ କିଏ ତୁମେ କ'ଣ ଥିଲ ତୁମେ ରାଜ୍ୟରେ ଗୋଟେ ଏଲ୍ ପି ସ୍କୁଲ କରିଛ କେଉଁଠି ପିଲା ଇଞ୍ଜିନିୟର ପିଲା ଶୁଣାଏ ଭୁବନେଶ୍ୱର ଚାରିପାଖ ଜାଗା ବୟାଳିଶ ହାଇସ୍କୁଲ ମୁଁ କରିଛି ସେକ୍ରେଟେରୀ ପାଇଁ ଉପଯୁକ୍ତ କିଏ ଜେନେରାଲ ସେକ୍ରେଟେରୀ ପାଇଁ ଉପଯୁକ୍ତ କିଏ ଜଏଣ୍ଟ ସେକ୍ରେଟେରୀ ପାଇଁ ଉପଯୁକ୍ତ କିଏ ଟ୍ରେଜରର ପାଇଁ ଉପଯୁକ୍ତ ବଢ଼ିଆ କ୍ୟାଣ୍ଡିଡେଟ୍ ସୋନିଆ ଗାନ୍ଧୀ ବାଛିବେ ତାଙ୍କୁ ପାୱାର ଅଥରାଇଜ୍ କରାହେଇଛି ଖୁବ୍ ବଢ଼ିଆ ହେବ କଂଗ୍ରେସ ସଂଗଠନଟା ସୁଦୃଢ଼ ହେବ ଗାନ୍ଧୀ ପରିବାର ନ ରହିଲେ କଂଗ୍ରେସ ରହିପାରିବନି ଯଦି ଆମର ପଣ୍ଡିତ ଜବାହରଲାଲ ନେହେରୁଙ୍କ ବାପା ମୋତିଲାଲ ନେହେରୁ ଫ୍ରିଡମ୍ ଫାଇଟର ସେ ସାରା ଇଣ୍ଡିଆ ବୁଲେଇଥିଲେ ତାଙ୍କ ପ୍ଲେନ୍ରେ ମହାତ୍ମା ଗାନ୍ଧୀ କି ସୁଭାଷ ଚନ୍ଦ୍ର ବୋଷକୁ ତାଙ୍କ ବାପା ଯିଏ ଏଲାହାବାଦରେ ଆନନ୍ଦ ଭବନ ଡୋନେଟ୍ କରିଛନ୍ତି ଦିଲ୍ଲୀରେ ନେହେରୁ ଭବନ ଯିଏ ଡୋନେଟ୍ କରିଛନ୍ତି ତାଙ୍କ ବାପା ମୋତିଲାଲ ନେହେରୁ ଏଡ଼େ ଧନୀ ଥିଲେ ଭାରତ ଲ ଥିଲେ ପୃଥିବୀର ଜଣେ ବିଶିଷ୍ଟ ଆଇନଜୀବୀ ଥିଲେ ପୃଥିବୀର ବଢ଼ିଆ ନିଷ୍ପତ୍ତି ଆଜି ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜରେ ମୁଖ୍ୟମନ୍ତ୍ରୀ ଯାଇକି ବେଲ୍ ବଜାଇଛନ୍ତି କାରବାର ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କେଉଁଠି ଦୀପ ଜାଳି ଦେଉଛନ୍ତି କେଉଁଠି ତାଳି ମାରୁଛନ୍ତି କେଉଁଠି ଆଖି ମାରୁଛନ୍ତି କେଉଁଠି ଘଣ୍ଟ ବାଡ଼ଉଛନ୍ତି କେଉଁଠି ଗିନି ବଜାଉଛନ୍ତି ତାର ଏଇଥିରେ ତୁମେ ଶିଳ୍ପପତି ଆଣିବ ତୁମେ ଦିଲ୍ଲୀ ଆଡ଼େ ଡାକିଥିଲ ଆଦାନୀ ଆବାନୀ କାହାକୁ ନ ଡାକିଛ ଟାଟା ବିର୍ଲା କେତେଜଣ ଆସିଲେ ତୁମେ ତାମିଲନାଡ଼ୁ ମାଡ୍ରାସରେ କଲ କେତେଜଣ ଆସିଲେ ହାଇଦ୍ରାବାଦରେ କଲ କେତେଜଣ ଆସିଲେ ଦିଲ୍ଲୀରେ କଲ ସାତ ଦିନ କେତେଜଣ କଲ ହଁ ତାପରେ ଆଜି କରିଛ ବମ୍ବେରେ ଯାଇ ଗିନି ବାଡ଼ଉଛ ଲଜ୍ଜା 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 ଆଏ ଯିଏ ଶିଳ୍ପପତି ଆମର ଥୁଆ ଆଏ ନବୀନ ପଟ୍ଟନାୟକ ତୁମେ କିଏ ତୁମେ କ'ଣ ଥିଲ ତୁମେ ରାଜ୍ୟରେ ଗୋଟେ ଏଲ୍ ପି ସ୍କୁଲ କରିଛ କେଉଁଠି ପିଲା ଇଞ୍ଜିନିୟର ପିଲା ଶୁଣାଏ ଭୁବନେଶ୍ୱର ଚାରିପାଖ ଜାଗା ବୟାଳିଶ ହାଇସ୍କୁଲ ମୁଁ କରିଛି 42 ଯେଉଁ ଶିଶୁପାଳ ତୁମେ ବଢ଼ୁଛ ଖାରବଳ ଗାଁ ସେଠି ହାଇସ୍କୁଲ ଏଲ୍ ପି ସ୍କୁଲ ନଥିଲା ଯେଉଁ ଧଉଳି ପାହାଡ଼ ଅଶୋକ ଯୁଦ୍ଧ ସେଠି ହାଇସ୍କୁଲ ଯେଉଁ ନନ୍ଦନକାନନ ସେଠି ହାଇସ୍କୁଲ ଦାରୁଟଙ୍ଗ ହାଇସ୍କୁଲ ଚନ୍ଦକା ହାଇସ୍କୁଲ ଯୁଆଡ଼େ ଯିବ 13 କଲେଜ ଏକାମ୍ପୁର କଲେଜ ଜଟଣୀ କଲେଜ ଚନ୍ଦକା କଲେଜ ଆମର ପଟିଆ କଲେଜ ବାଲିପାଲିଟା କଲେଜ ବାଳକାଠି କଲେଜ ଛତାବର କଲେଜ ତୁମମାନଙ୍କ ପଢ଼ିବା ପାଇଁ ତୁମେ ନ ପଢ଼ିପାରିଥାଅ ଆମେ ଏଠିକା ପିଲା ସବୁ ପଢ଼ିଛନ୍ତି ବାହାର ପିଲା ବି ପଢ଼ୁଛନ୍ତି ଏଠି ଯେଉଁ ଜିଲ୍ଲାରୁ ଯିଏ ଆସେ ମୁଁ ଆଡ଼ମିସନ୍ କରେଇଦିଏ ପିଲା ବେକାର ହିଁ ବୁଲୁଛନ୍ତି